ଫେସବୁକ୍ରୁ ବନ୍ଧୁତା ଆଉ ଏ ବନ୍ଧୁତା ପ୍ରେମରେ ବଦଳିଯିବା ପରେ ଉଭୟ ପାଲଟି ଯାଇଥିଲେ ପ୍ରେମିକ ଆଉ ପ୍ରେମିକା। ଉଭୟ ମହାଙ୍ଗା ଥାନା ଅଞ୍ଚଳର ହୋଇଥିଲେ ବି ଯୁବକ ଜଣକ ପରିବାର ସହିତ ରହୁଥିଲା କଟକରେ। ତେବେ ଯୁବକ ଜଣକ ବଳପୂର୍ବକ ଯୁବତୀ ସହ ଦୁଷ୍କର୍ମ କରିବା ଏବଂ ଦୁହିଁଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିବାକୁ ବି ପଛାଇ ନଥିଲା। ଏ ଘଟଣାକୁ ନେଇ ପୀଡ଼ିତା ପହଞ୍ଚିଥିଲେ ମହାଙ୍ଗା ଥାନାରେ। ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରିବାରୁ ଯୁବତୀଙ୍କ ପରିବାର ଆଜି କଟକ ସାଇବର ଥାନାରେ ପହଞ୍ଚି ଏତଲା ଦେଇଛନ୍ତି। ଅଭିଯୁକ୍ତ ପଲିସାଇ ଗ୍ରାମର ଲଳିତ ପଟ୍ଟନାୟକଙ୍କୁ ଗିରଫ ପାଇଁ ଯୁବତୀଙ୍କ ପରିବାର ଏବେ ଦୃଢ଼ ଦାବି କରିଥିବା ମଧ୍ୟ ଜଣାପଡ଼ିଛି।